ଚିହ୍ନା ରକମ ଲାଗୁଛୁ ଏଠି। ମତେ ବି ଏଟା ଦେଖିଲା ଭଳିଆ ଲାଗୁଛି। ଏଟା ମନେ ପଡୁନି ଏଟା ଆମର ପୁରୁଣା ଖଟିଟା। ଓହୋ ହୋ ଆମ ସ୍କୁଲଟା ଏଇଟା। ଏଇଟା ତ ତୁ ଏଇଟା ଗୋଟେ ଭୁଲି ଯାଉଛୁ ତୁ। ତୋ ଯୋଉ ମାଣ୍ଟ ପଡ଼ିଥିଲୁ କଣ ହେଲା କି ରେ? ଆରେ ଲକଡାଉନରେ ପୁରା ଛାଡିକି ପଳେଇଗଲା। କଣ ପାଇଁ? ଆରେ କହିପାରିବିନି ମୁଁ ତାର କଣ ଅସୁବିଧା ହେଲା। ଓ ଭାଇ ଆସିଲ ଇଆଡେ। କୋଉଠି ଚିଲ୍ଲା ଭଳିଆ ଲାଗୁଛି ତମକୁ। ଓହୋ ମତେ ଦେଖିଥିବ ବାରିପଦା ସିନେମା ହଲରେ ମୁଁ ବ୍ଲାକ୍ ଟିକେଟ ବିକେ ସେଇଠି ଦେଖିଥିବ। ଠିକ ସେ ସିନେମା ହଲ ଦେଖିଥିଲେ। ଲାଷ୍ଟ ତୋର କଣ ଫିଲ୍ମଟା ଦେଖିଥିଲେ ଯେ? ଲୁଙ୍ଗି ହଜିଗଲା ଲିଙ୍ଗି ପୁର ଏଇଟା କଣ ଭୁଲି ଯାଉଛୁ? ଫିଲ୍ମଟା ପୁରା କେତେ ହିଟ୍ ହେଇଥିଲା। ଧଇଲୁ ଶଳା କଣ ହେଲା ତ ହେଡମାଷ୍ଟର କୁ ତତେ ବ୍ଲାକ୍ ଟିକେଟ ଭଳିଆ ଦେଖା ହଉଛି? ଲୁଙ୍ଗି ଲୁଙ୍ଗି ପ୍ରାର୍ଥନା କରିବ ସବୁ ଯାଇକି ରୁମ ରେ ବସିବ ଯାଅ। ଚାଲ ପ୍ରାର୍ଥନା କରିବ ନହେଲେ ସାର୍ ପିଟିବେ। ସେଟା କି ସେଟା ପୁରା ଗୀତ ଉଠା। ଚାଲ ପ୍ରାର୍ଥନା କରିବା। ହିନ୍ଦୀ ଓଡ଼ିଆ ଗୀତ ମୋ ମା ପରା ଟିଭିରେ ଦେଖନ୍ତି ଓଡ଼ିଆରେ ବାଜେ। ଚଲ ଭଜନ ଗାଇବା। ମାଧବ ହେ ମାଧବ ମୁଠେ ପଖାଳରେ ପେଟ ପୁରେ ମୋର। ନୀଳାଚଳ ଧାମ ଯାଇ ମୁଁ ପାରୁନି ଏଇଠି କରୁଛି ଦଣ୍ଡବତ। ଶଳା ଏଠି ସବୁ ପ୍ରାର୍ଥନା ଭୁଲି ଗଲଣି। ମୁଁ କଣ କହିଲି ତମକୁ ପ୍ରାର୍ଥନା କରୁଛ, ତମେ ଏଠି ଗୀତ କମ୍ପିଟିସନ କରୁଛ। ଯାଅ ସବୁ କ୍ଲାସରେ ବସିବ ଯାଅ। ଶୁଣ ତମର ଆଉ କେହି ସାର୍ ପାଠ ପଢିବା ପାଇଁ ଆସିବେ। ରୁହ କୁଆଡେ ଯାଉଛ କୁଆଡେ? ସାର୍ ଆଜି ପଢା ହବ କ୍ରିକେଟ ମ୍ୟାଚ୍ ଅଛି ଆମର ପୁରା। ପାଠ କଣ ଆସିକି ତମ ବାପ ପଢାଇବ? ପଳେଇବ ଘରକୁ ଖାଲି ଯାଇକି କଣ କରିବ ଯାଇ ଘରେ? ସାର୍ ଆପଣ ପରା କହିଲେ ଏଠି ପଢିବା ପାଇଁ କେହି ଆସିବେନି। ଟୋକା ନିଜକୁ ରୋହିତ ଶର୍ମା ଭାବୁଛି ଆଉ କଥା ସରିତେ ନାହିଁ ଘରକୁ ଯିବି ଛାନିଆ ଆଉ। ଶୁଣ ତମର ପୁରୁଣା ସାର୍ କେହି ଆସିବେନି। ମୁଁ ପେପରରେ ଏଡ୍ ଦେଇଥିଲି ସେ ନୂଆ ଟିଚର ପାଇଁ, ତ ଆଜି ଜଣେ ନୂଆ ଟିଚର ଆସିବେ ହେଲା କି। ସେ ତମର ସବୁ ସବଜେକ୍ଟ ପାଠ ପଢ଼େଇବେ। ତମେ ଦୁଷ୍ଟାମି ନ କରି ଭଲସେ ପୁରା ମନ ଦେଇ ପାଠ ପଢ଼ିବ ହେଲା କି। ଯଦି ସେ ତମକୁ ଭଲ ପାଠ ପଢ଼େଇଲେ ସବୁଦିନ ପାଇଁ ତମକୁ ସେ ପାଠ ପଢ଼େଇବେ। ସାଙ୍ଗମାନେ ଗୋଟେ କଥା ଶୁଣ ହେଲା କି, କହୁଛୁ ଆଜି ସାର୍ ଆସିବେ, ସାର୍ ଆସିଲେ ଆଜି କ୍ରିକେଟ ଖେଳ ହିଁ ବେକାର ହେଇଯିବ। ତ ସାର୍ ଗୋଟେ ପାନେ ଦବା ତ ଆମ ଖେଳ ଯାଇ ଖେଳିବା ଆଉ ହେଲା ଏଇ କଥା ହେଲା। ଏଠା ପିନ୍ଧିବି ନା ଏଠା ପିନ୍ଧିବି, କେଉଁଟା ପିନ୍ଧିବି? ଟାଇମ୍ ବି ଏତେ ହେଲାଣି, ଛାନିଆ କିସ କରିବି? ଯାହା ହଉ ଏତେ ଦିନକ ପରେ ଠାକୁର ମୋ ଡାକ ଶୁଣିଛନ୍ତି। ପ୍ରାଇଭେଟ୍ ଚାକିରିଟେ ହେଲେ ଗୋଟେ ମିଳିବ, ମୁଁ ତାହେଲେ ମାଷ୍ଟର ହେବି। ଦେଖାଯାଉ କ'ଣ ହେଉଛି। ମୁଁ ଯାଉଛି। ମାଛ କ'ଣ ପହଞ୍ଚିନି? ମୁଁ ପଠେଇ ଦେଇଛି ମାଛ, ପହଞ୍ଚି ନାହିଁ କି? କ'ଣ କରୁଛି ସେ ଟୋକାଟା, ମେଚର ଟୋକାଟା? ସାର୍ ମୁଣ୍ଡିଆଟେ ମାଇଲି, ସାର୍ ଜୁହାରଟେ ମାଇଲି, ସାର୍ ପ୍ରଣାମଟେ ମାଇଲି, ସାର୍ ନମସ୍କାରଟେ ବି ମାଇଲି। ହେଲା ହେଲେ ତମେ କିଏ? ସାର୍ ମୁଁ ଜନ୍ମଦେୟ। ହଁ ଜନ୍ମଦେଲ, ପିଲାର ନାଁ କ'ଣ କୁହ ଲେଖିଦେବା। ସାର୍ ମୁଁ ଆପଣଙ୍କର ନୂଆ ମାଷ୍ଟର ଜନ୍ମଦେୟ। ଏତେ ଜୋରରେ କ'ଣ କହୁଛ? ମୁଁ କ'ଣ ଚାଲା? ଚାଲ ପିଲାମାନଙ୍କ ସହିତ ପରିଚୟ କରିଦେବା ଆଉ। ପିଲାମାନେ ଆଜିଠୁ ଇଏ ତମ ନୂଆ ସାର୍, ତମର ସବୁ ସବଜେକ୍ଟ ପାଠ ପଢ଼ାଇବେ। ହଉ ଆପଣ ଚିନ୍ତା କରନ୍ତୁନି, ମୁଁ ଏମିତି ପଢ଼େଇବି ଗୋଟେ ସବୁ ଟପ୍ କରିବେ। ସତରେ କ'ଣ ଡ୍ରପ୍ କରିବେ? ନା ସେ ଡ୍ରପ୍ କରିବେନି, ହେଲ୍ପର କରିବେ। ମଣିଷ କି କାଲା ହାବୁଡ଼ରେ ପଡ଼ିଲା। କ'ଣ କହିଲେ ସାର୍? କିଛି ନୁହେଁ ସାର୍।
हेलो हेलो हाँ जाऊ साइलेंट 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 पिलामाने पढ़िबा कौन पढ़िबा कुह ସାର୍ ସାର୍ ସାହିତ୍ୟ ପଢ଼ିବା ଆମେ। ठीक अच्छे साहित्य पढ़िबा यही तो कथा पढ़िबा पढ़िबा ना ସାର୍ ଇଂଲିଶ ପଢ଼ିବା। इंग्लिश भी पढ़िबा आगे साहित्यटा पढ़िबा तापरे इंग्लिशटे पढ़िबा ସାର୍ ଅଙ୍କଟା କରିବାନି। भल हम सेटा भी पढ़िबा आगे साहित्यटा पढ़िबा तापरे इंग्लिशटा पढ़िबा तापरे गणितटा करिबा ସାର୍ ବ୍ୟାକରଣ ପଢ଼ିବାନି। सेटा भी पढ़िबा आगे साहित्यटा पढ़िबा तापरे इंग्लिशटे पढ़िबा ସାର୍ ଆଉ ଜ୍ୟାମିତି ପଢ଼ିବାନି। ताकू भी पढ़िबा साहित्य भी पढ़िबा इंग्लिश भी पढ़िबा ସାର୍ ଆଉ ବିଜ୍ଞାନ। सेटा भी पढ़िबा साहित्य भी पढ़िबा इंग्लिश भी पढ़िबा ए तू शला टिके रहबे चुप रहबे मारी देबी शला को देखिबु चुप ସାର୍ अरे तू पागल होइछि रे भाई तू बस रे टिके बस सेठी हला साहित्य टे पढ़ो इंग्लिश टे पढ़ो ସାର୍ ଆଉ ଭୂଗୋଳ। तो पिठी रे करबी हल शला गोटे धंदा चलैछ एठी आसी साहित्य टे पढ़ो इंग्लिश टे पढ़ो ଇତିହାସ। तो भविष्य हम सर्वनाश जाइकी करू चाष बास हाँ चलैछु धरा साहित्यटा पढ़ो इंग्लिशटा पढ़ो अंकटा भी कर भूगोल भी पढ़ो इतिहास भी पढ़ो अरे भाई तू बोझ रे सब हम अरे भाई तो हाथ तो जोड़ती रे तू इंग्लिश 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 चुप चुप सोला तो वंशर के सोला पाठ पढ़ी सोला पाठ पढ़िबो तबे सोला पढ़ाओ सोला एठू पाठ पढ़िबो सोला तो गुटे बोले जन्म बापा और निकले पानी की सुने चुप चुप सोला एठा पढ़िबा सेठा पढ़िबा तो वंश सोला के पढ़ी ना सोला पाठ पढ़ले बाले न पढ़ले बाले मोर बाले चलली